ଗୁରୁଜାଙ୍ଗଲି ଗ୍ରାମର ବେହେରା ସାହିରେ ଦ୍ୱିତୀୟ ରଜ ମହୋତ୍ସବ ପାଳିତ। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ତାଳଚେର ବ୍ଲକ ଗୁରୁଜଙ୍ଗାଲି ଗ୍ରାମ ପଞ୍ଚାୟତର ଗୁରୁଜଙ୍ଗାଲି ଗ୍ରାମରେ ଅତି ନିରାଡମ୍ବର ସହିତ ରଜ ମହୋତ୍ସବ ପାଳନ କରାଯାଉଛି। ଏହି ରଜ ମହୋତ୍ସବ 3 ଦିନ ପର୍ଯ୍ୟନ୍ତ ଝିଅମାନଙ୍କର ପୁଚି, ଦଉଡ଼ି ଡିଆଁ, ପିଠା, ପାନ, ଚିତ୍ରାଙ୍କନ, ବକ୍ତୃତା, ଝୋଟି, ମୁରୁଜ, ସାଜସଜ୍ଜା ସହ ନାଚ, ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା 3 ଦିନ ଧରି ଚାଲିଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ କୁରୁଜଙ୍ଗଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲୀନା ସାହୁ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ଶ୍ରୀମତୀ ରୁନି ସିଂ ଅତିଥି ଭାବେ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ଦର୍ଶକମାନଙ୍କ ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ପ୍ରାୟ 50 ଜଣ ପ୍ରତିଯୋଗୀ ଭାଗ ନେଇଥିଲା ବେଳେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ବିନୀତି ବେହେରା, ଆଶା, ପିଙ୍କି, ଶୁଭଶ୍ରୀ, ଶିଖା, ଟ୍ୱିଙ୍କିଲ୍, ମିନୁ, ଅର୍ଚିତା, ମୋନାଲିସା ପରିଚାଳନା କରିଥିଲେ। ସାହାଯ୍ୟ ଓ ସହଯୋଗ କରିଥିଲେ ଗ୍ରାମବାସୀ। ସ୍ନେହଟା ସେ ମନେ ରଖିଥାଏ ଆଉ ସେ କଥା ସ୍ନେହ ହିଁ ମନେ ପକେଇକରି କାଢିଥାଏ। ମେଘ ବରଷିଲା ଟୁପୁରୁ ଟୁପୁରୁ, ଈଶ୍ୱର ମାଇନା ଛା ମୋ ପରାଗଟି ତୁମାରି କନିଆ। ନମସ୍କାର, ମୁଁ ଶୁଭଶ୍ରୀ ବେହେରା, ଗୁରୁଜାଙ୍ଗୁଲି ଗ୍ରାମ ପଞ୍ଚାୟତରେ ମୋର ଜନ୍ମଗ୍ରହଣ କରିଛି। ମୁଁ ସ୍କୁଲରୁ ୟା ପୂର୍ବରୁ ବହୁତ ଫଙ୍କସନରେ ନାଚିଛି। ଏଇଟା ଫାଷ୍ଟ ଥର ପାଇଁ ମୁଁ ଆମ ଗାଁର ଫଙ୍କସନରେ ନାଚୁଛି ରଜ ପର୍ବରେ। ଆଉ ମୋ ସହିତ ଆମ ବିନତି ନାନୀ ଆମକୁ ସାହାଯ୍ୟ କରିଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ସବୁ ଆମର ସରପଞ୍ଚ ସାର୍ ଆଉ ଆମ ୱାର୍ଡ ମେମ୍ବର ବି ଆମ ସହିତ ଅଛନ୍ତି। ଆମ ଗାଁ ଲୋକ ବି ଆମକୁ ସାହାଯ୍ୟ କରୁଛନ୍ତି। ଛୋଟ ବଡ଼ ବଡ଼ ଭାଇ ଭଉଣୀମାନେ ବି ଆମ ସହିତ ନାଚୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଆଗକୁ ଯଦି ଆହୁରି ଏହିପରି ସାହାଯ୍ୟ ମିଳିବ, ତାହେଲେ ଆଗକୁ ଆମେ ବହୁତ ଡେଭଲପମେଣ୍ଟ କରିବୁ ଆଉ ନମସ୍କାର, ମୁଁ ଗୁରୁଜାଙ୍ଗୁଲି ପଞ୍ଚାୟତର ସମିତି ସଭ୍ୟ ରୁନୁ ସିଂ। ମୁଁ ଆଜି ଗୁରୁଜାଙ୍ଗୁଲି ପଞ୍ଚାୟତର ଗୁରୁଜାଙ୍ଗୁଲି ଗ୍ରାମରେ ମୋତେ ରଜୋତ୍ସବ ପାଇଁ ଡକେଇଛନ୍ତି। ଏଠିକାର ମାନେ 3 ବର୍ଷ ହେଲାଣି ରଜୋତ୍ସବ ପାଳନ କରୁଛନ୍ତି। ଫାଷ୍ଟ ବର୍ଷ କରିଛନ୍ତି, କରୋନା ଲାଗି କିଛି କମି ଯାଇଥିଲା। ଏବେ ମାନେ କରୁଛନ୍ତି। ତାଙ୍କର ବହୁତ ଆଶା। ଗୁରୁଜାଙ୍ଗୁଲି ପଞ୍ଚାୟତର ପାଞ୍ଚଟି ଗ୍ରାମର ବହୁତ କିଛି ଟିକେ ସାହାଯ୍ୟ କରନ୍ତି। ଆମର ବିନତି ଭଉଣୀ ଏଇ ରଜ ମହୋତ୍ସବଟା ପାଳନ କରୁଛନ୍ତି। ଆଉ ମୋର ଅନୁରୋଧ ଯେ ସମସ୍ତେ କିଛି କିଛି ମାନେ ସାହାଯ୍ୟ ସହଯୋଗ କରି ଏଇ ତାଙ୍କର ଆଉ ଟିକେ ଇଣ୍ଟରେଷ୍ଟ କରନ୍ତୁ, ବହୁତ ଟିକେ ମାନେ ବଢ଼ାନ୍ତୁ ଏସବୁ ଜିନିଷକୁ। ମୁଁ ହେଉଛି ଗୁରୁଜାଉଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ମିନନ୍ତି ଭଉଣୀ, ସେ ବହୁତ ସହଯୋଗରେ ତାଙ୍କ ସାଙ୍ଗସାଥିମାନଙ୍କୁ ନେଇ ଏହି ରଜ ପର୍ବକୁ ଆରମ୍ଭ କରିଛନ୍ତି। ଏହି ରଜ ପର୍ବକୁ ଆମେ ଭାବୁଛୁ ପଞ୍ଚାୟତର ସବୁଠୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବୁ। ବ୍ୟୁରୋ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।